ଭାରତୀୟ କ୍ରିକେଟ ମାନେ ପଡ଼ିଆରେ ନିଜର ପ୍ରଦର୍ଶନ ଏବଂ ଜିଇଁବା ଷ୍ଟାଇଲ ବିଷୟରେ ଅଧିକ ଚର୍ଚ୍ଚାରେ ଥାଆନ୍ତି। ଏହି କ୍ରିକେଟର ମାନଙ୍କ ଲାଇଫ ବଲିଉଡ ଷ୍ଟାରରୁ ମଧ୍ୟ କମ୍ ନୁହେଁ। କ୍ରିକେଟ ଫ୍ୟାନ ମାନେ ନିଜ ନିଜ ଫେଭରେଟ ଖେଳାଳି ମାନଙ୍କର ତାଙ୍କର ଛୋଟ ଛୋଟରୁ ବଡ଼ ଇନଫରମେସନ ସବୁ ଗୁଡ଼ିକ ଜାଣିବାକୁ ଇଚ୍ଛା କରନ୍ତି। କ୍ରିକେଟର ମାନେ ଏହି ଖେଳ ଦ୍ୱାରା ବହୁତ ନାମ ଏବଂ ସମ୍ମାନ ହାସଲ କରିଛନ୍ତି। କ୍ରିକେଟରେ ପଇସା କମାଇବା ବ୍ୟତୀତ ତାଙ୍କେ ଆଉ କୋଉ ସାଇଡ ବିଜନେସ ମଧ୍ୟ କରୁଛନ୍ତି, ଯେଉଁଠାରୁ ତାଙ୍କର ଇନକମ୍ 2 ଗୁଣ ହୋଇଯାଉଛି। କିନ୍ତୁ ମୁଁ ଏଇଠି କହିବି ଯେ କ୍ରିକେଟର କିଛି ବଡ଼ ଖେଳାଳି ମାନଙ୍କର ତାଙ୍କର ବିଜନେସ୍ ଏବଂ ତାଙ୍କ ଅନ୍ୟ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ନେଉଛି ଯେ ଆମ ଭିଡ଼ିଓ ଆପଣମାନେ ବହୁତ ଦେଖୁଛନ୍ତି, ମାତ୍ର ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନ କରି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1 MS ଧୋନି, ଯିଏକି ଭାରତର ସବୁଠୁ ସଫଳ କ୍ୟାପ୍ଟେନ ଭାବେ ଜଣାଶୁଣା ଏବଂ ସେ କ୍ୟାପ୍ଟେନ କୁଲ ନାମରେ ମଧ୍ୟ ପରିଚିତ। ନିଜର ପ୍ରଦର୍ଶନ ପାଇଁ ସେ କୋଟିଙ୍କ ହୃଦୟରେ ଜୟ କରୁଛନ୍ତି। କିନ୍ତୁ ଆପଣମାନେ ଏହା ଜାଣିନାହାନ୍ତି କି ସେ କ୍ରିକେଟ ବ୍ୟତୀତ ଆଉ କ'ଣ କରୁଛନ୍ତି। ସେ କ୍ରିକେଟ ବ୍ୟତୀତ ଆର୍ମିରେ ମଧ୍ୟ କାମ କରୁଛନ୍ତି ଏବଂ ତାଙ୍କୁ କିଛି ପୁରସ୍କାର ମଧ୍ୟ ମିଳିଥିଲା। ନମ୍ବର 2 ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନ ନାମରେ ପରିଚିତ ସଚିନ ତେନ୍ଦୁଲକର ସବୁ ଫର୍ମାଟରେ ତ ରିଟାୟାରମେଣ୍ଟ ନେଇଗଲେ, କିନ୍ତୁ ତାଙ୍କର ଏବେ ମଧ୍ୟ ଫ୍ୟାନ୍ ବସିଛନ୍ତି। କ୍ରିକେଟଙ୍କ ଭଗବାନ ସଚିନ ତେନ୍ଦୁଲକରଙ୍କୁ ଏୟାରପୋର୍ଟରେ ଗ୍ରୁପ୍ କ୍ୟାପ୍ଟେନ ମଧ୍ୟ କରାଯାଇଥିଲା। ନମ୍ବର 3 କପିଲ ଦେବ, ଯାହାଙ୍କୁ କି କ୍ରିକେଟର ବେଷ୍ଟ ଅଲରାଉଣ୍ଡର ବୋଲି କୁହାଯାଏ, ଯିଏକି 1983ରେ ୱାର୍ଲଡ କପ୍ ଜିତାଇଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ସେ କ୍ରିକେଟ ବ୍ୟତୀତ ଆଉ କ'ଣ କରୁଛନ୍ତି? ସେ ମଧ୍ୟ MS ଧୋନି ପରି ଇଣ୍ଡିଆନ ଆର୍ମିରେ ଲେଫ୍ଟିନେଣ୍ଟ କରିଛନ୍ତି। ନମ୍ବର 4 ୟୁଜବେନ୍ଦ୍ର ଚାହଲ, ଯିଏକି ବହୁତ ଭଲ ସ୍ପିନର ପକାଇ ସେ ନାମ ରୋଶନ କରିଛନ୍ତି। IPL ତ ରାଜସ୍ଥାନ ରୟାଲ ଟିମ୍ ପକ୍ଷରୁ ଖେଳୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଚାହଲ କେଉଁ ସରକାରୀ ଚାକିରି କରୁଛନ୍ତି? ତ ଆସନ୍ତୁ ମୁଁ ଆଗକୁ କହିବି। ଚାହଲଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସର ଭାବେ ଚାକିରି ମିଳିଥିଲା। ସେ ଏବେ ଚାକିରି ଛାଡ଼ି କ୍ରିକେଟରେ ନାମ ପଦପ କରିଛନ୍ତି। ନମ୍ବର 5 KL ରାହୁଲ, ଯିଏକି IPLରେ ଭଲ ପ୍ରଦର୍ଶନ କରୁଛନ୍ତି, ମାତ୍ର ODI କ୍ରିକେଟ ଏବଂ T20 କ୍ରିକେଟ ଇଣ୍ଟରନ୍ୟାସନାଲରେ କୁଛ ବି କରୁନାହାନ୍ତି। KL ରାହୁଲ ଏବେ କି ମ୍ୟାରେଜ କରିଥିଲେ, କିନ୍ତୁ ତାଙ୍କେ କ୍ରିକେଟ ବ୍ୟତୀତ ଆଉ କେଉଁ ସରକାରୀ ଚାକିରି କରୁଛନ୍ତି ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯେଉଁମାନେ ଜାଣିନାହାନ୍ତି ମୁଁ କହି ନେଉଛି, ସେ RBI ବ୍ୟାଙ୍କରେ ଅଫିସର ଭାବେ କାମ କରୁଥିଲେ, ଏବେ ସେ କ୍ରିକେଟରେ ନିଜ କ୍ୟାରିୟର ବନେଇ ଦେଇଛନ୍ତି। ତ ବନ୍ଧୁଗଣ, ଏହି ଭିଡ଼ିଓଟି ବନେଇବା ପରେ ମୋତେ ବହୁତ କମେଣ୍ଟ ଆସିବ କି ଆପଣ ବିରାଟ କୋହଲିଙ୍କୁ ଏହି ଲିଷ୍ଟରେ କାହିଁକି ନେଇନାହାନ୍ତି। ମୁଁ ଏଥିପାଇଁ ବିରାଟ କୋହଲିଙ୍କୁ ଏହି ଲିଷ୍ଟରେ ନେଇନାହିଁ ଯେ ମୁଁ ଆପଣମାନଙ୍କୁ ଜଣାଇବି ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଜଣାଇବି। ମୁଁ ଖାଲି ଥଟ୍ଟା କରୁଥିଲି, ଏହି କଥାଟି ଆପଣ ଦେହକୁ କିମ୍ବା ମନକୁ ନିଅନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ। ମିଳିବା ଗୋଟେ ଏକ ନୂଆ ଭିଡ଼ିଓରେ।